କେନ୍ଦ୍ରାପଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ଜନନିର୍ବାହୀ ଯନ୍ତ୍ରୀଙ୍କ ଅପହରଣ ସରକାରୀ ବାସଭବନରୁ ଉଠାଇ ନେଲେ ଦୁର୍ବୃତ୍ତ କଳାହାଣ୍ଡି କେସିଙ୍ଗାରୁ ଯନ୍ତ୍ରୀଙ୍କୁ ଉଦ୍ଧାର କଲା ପୋଲିସ କାରଣ ସ୍ପଷ୍ଟ କରୋନାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ଆସିଲା ବଡ଼ ଖବର ଡବ୍ଲ୍ୟୁଏଚ୍ଓ ମୁଖ୍ୟ କହିଲେ ଚଳିତ ବର୍ଷ ଶେଷ ସୁଦ୍ଧା ଆସିପାରେ କରୋନା ଟିକା ସମ୍ପୃକ୍ତ ତଥ୍ୟ ଦେବା ବଦଳରେ କହିଲେ ଆଶା ରହିଛି ଭାଇ ରହିବେ ଭଉଣୀ ମୁକୁଳିବେ ବମ୍ବେ ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ ମାସେ ପରେ ଜେଲ୍ରୁ ବାହାରିବେ 1,00,000 ମୁକାବିଲା ସହ ପାସପୋର୍ଟ ଜମା କରିବାକୁ ନିର୍ଦ୍ଦେଶ କେନ୍ଦୁଝର ତେଲକୋଇରେ ଜରୁରୀ ଯନ୍ତ୍ରଣା ରାସ୍ତା ନଥିବାରୁ ଆସିଲାନି ଆମ୍ବୁଲାନ୍ସ ଭାରରେ ବୁହା ହେଲେ ଗର୍ଭବତୀ ଚିକିତ୍ସା ଅବହେଳାରୁ ମୃତ ଶିଶୁକୁ ଜନ୍ମ ହୋଇଥିବା ଅଭିଯୋଗ ରାୟଗଡ଼ା ପଦ୍ମପୁର କୁଶୁଗୁଡ଼ା ନିକଟରୁ ଗଞ୍ଜେଇ ଜବତ ପ୍ଲାଷ୍ଟିକ୍ ବ୍ୟାଗ୍ରେ ଚୋରା ଚାଲାଣ ହେଉଥିଲା 158 କିଲୋ ଗଞ୍ଜେଇ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ କମୁଛି ଆକ୍ରାନ୍ତଙ୍କ ସଂଖ୍ୟା କମୁନି ମୃତ୍ୟୁ ସଂଖ୍ୟା ଆଜି ରାଜ୍ୟରେ ସର୍ବାଧିକ 18 ମୁଣ୍ଡ ନେଇଛି ମହାମାରୀ 2,595 ପଜିଟିଭ ଚିହ୍ନଟ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1,737 ଲୋକାଲ କେସ୍ 1,258 ଖୋର୍ଦ୍ଧାରୁ ସର୍ବାଧିକ 568 ଆକ୍ରାନ୍ତ ଏବଂ ଜୋର ଧରିଲା ରାଜ୍ୟରେ ମନ୍ଦିର ଖୋଲା ଦାବି ବିଭିନ୍ନ ମନ୍ଦିର ସମ୍ମୁଖରେ 9 ମିନିଟ୍ ଘଣ୍ଟ ବାଡ଼ାଇ ସେବାୟତଙ୍କ ପ୍ରତିବାଦ କରୋନା କଟକଣା ଭିତରେ ମନ୍ଦିର ଖୋଲିବାକୁ ଦାବି